ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଦୁନିଆର ସବୁଠାରୁ ଧନୀ ରାଶି। ହଁ ଦର୍ଶକ ବନ୍ଧୁ, ବର୍ଷ 2025ରୁ ବର୍ଷ 2048 ବର୍ଷ ପର୍ଯ୍ୟନ୍ତ ସାତ ଆକାଶରେ ଉଡ଼ିବାକୁ ଯାଉଛି ଏହି ଛଅ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ। ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଛଅ ରାଶି ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଭଗବାନ ଶନିଦେବ ଏହି ଛଅ ରାଶି ବ୍ୟକ୍ତିମାନଙ୍କ ଉପରେ ବହୁତ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଶୁଭ ସମୟରେ ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଅନେକ ପ୍ରକାର ବଡ଼ ବଡ଼ ଖୁସି ଖବର ଏବଂ ଅନେକ ଲାଭ, ଧନ ଲାଭ, ବଡ଼ ବଡ଼ ସଫଳତା ପ୍ରାପ୍ତର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ଏହି ଛଅ ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କିଏ ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ସେମାନଙ୍କର ଭାଗ୍ୟ ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ଚମକିବାକୁ ଯାଉଛି ଏବଂ ସେମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ବଡ଼ ଖୁସି ଖବର, ଅନେକ ଧନ ଲାଭ ପ୍ରାପ୍ତର ଯୋଗ? ଏହି ରାଶି ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଧନରେ ମାଲାମାଲ। ଆଜିର ଏହି ଭିଡ଼ିଓରେ ଆମେ ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ଶୁଭ ସମୟରେ ଏହି ଭାଗ୍ୟଶାଳୀ ରାଶିମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ସମୟରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ସାତ ଆକାଶରେ ଉଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନରେ ଗ୍ରହମାନଙ୍କର ବହୁତ ମହତ୍ତ୍ୱ ରହିଥାଏ। ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଜୀବନରେ କିଛି ଭଲ କିମ୍ବା ମନ୍ଦ ହୋଇଥାଏ, ସେମାନଙ୍କ ଜୀବନରେ ଗ୍ରହମାନଙ୍କର ବହୁତ ବଡ଼ ହାତ ରହିଥାଏ। ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଜୀବନରେ ଗ୍ରହମାନଙ୍କର ସ୍ଥିତି ଭଲ ଥାଏ, ସେମାନଙ୍କ ଜୀବନରେ ସବୁ କିଛି ଠିକ୍ ଠାକ୍ ଚାଲିଥାଏ ଏବଂ ଯେଉଁ ବ୍ୟକ୍ତିମାନଙ୍କ ଜୀବନରେ ଗ୍ରହମାନଙ୍କର ସ୍ଥିତି ଠିକ୍ ନଥାଏ, ସେମାନଙ୍କ ଜୀବନରେ ଦୁଃଖର ପାହାଡ଼ ମଧ୍ୟ ଭାଙ୍ଗିଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର କୃପା ଯେଉଁମାନଙ୍କ ଉପରେ ରହିଥାଏ, ସେମାନଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଥାଏ। ଭଗବାନ ଶନିଦେବ ସେମାନଙ୍କର ଭକ୍ତଙ୍କର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର କରିଥାନ୍ତି। ଗୋଟେ କଥା ଧ୍ୟାନ ଦେବେ, ଭଗବାନ ଶନିଦେବ ସଦାସର୍ବଦା ନ୍ୟାୟର ସାଥ ଦେଇଥାନ୍ତି ଏବଂ ଭଗବାନ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର ମଧ୍ୟ। ହଁ ଦର୍ଶକ ବନ୍ଧୁ, ସମସ୍ତେ ଚାହିଁଥାନ୍ତି ଭଗବାନ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏବଂ ଅନେକ ବ୍ୟକ୍ତିମାନେ ଭଗବାନ ଶନିଦେବଙ୍କ ନାମ ଶୁଣି ହିଁ ଭୟଭୀତ ହୋଇଥାନ୍ତି। କିନ୍ତୁ ଭୟଭୀତ ହେବାର କିଛି ନାହିଁ। ଭଗବାନ ଶନିଦେବ ବିନା କାରଣରେ କୌଣସି ବ୍ୟକ୍ତିଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଯେଉଁମାନେ ଭୁଲ କାମ କରନ୍ତି, ଭୁଲ କାର୍ଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ଶନିଦେବ ଦଣ୍ଡିତ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନେ ଚାହିଁଥାନ୍ତି ନିଜ ଜୀବନରେ ସଦାସର୍ବଦା ସୁଖ ଶାନ୍ତି ଲାଗି ରହୁ ଏବଂ ଭଗବାନ ଶନିଦେବଙ୍କର କୃପା ରହୁଥାଉ। କିନ୍ତୁ ଏମିତି ହୋଇନଥାଏ। କିଛି ବ୍ୟକ୍ତିମାନଙ୍କୁ ସୁଖ ମିଳିଥାଏ ତ କିଛି ରାଶି ବ୍ୟକ୍ତିମାନଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଏହି ହେଉଛି ସଂସାରର ନିୟମ। ମଣିଷମାନଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ସେମାନଙ୍କ ଜୀବନରେ ସମସ୍ତ ସମସ୍ୟାକୁ ସାମ୍ନା କରି ଜୀବନକୁ ବିତେଇବାକୁ ପଡ଼ିଥାଏ। ଆମର ସମସ୍ତ ଜୀବନରେ ହେଉଥିବା ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହମାନଙ୍କୁ ହିଁ ମନାଯାଇଥାଏ। ଗ୍ରହମାନଙ୍କ ଠାରୁ ଆସୁଥିବା ଉର୍ଜା ଆପଣଙ୍କ ଜୀବନକୁ ସଦାସର୍ବଦା ପ୍ରଭାବିତ କରିଥାଏ। କେବେ ଆପଣଙ୍କୁ ସୁଖ ଦେଇଥାଏ ତ କେବେ ଆପଣଙ୍କୁ ଦୁଃଖର ଅନୁଭବ କରାଇଥାଏ। ଯେବେ ବି କୌଣସି ଗ୍ରହ ରାଶି ପରିବର୍ତ୍ତନ କରିଥାନ୍ତି, ଏହାର ସିଧା ପ୍ରଭାବ ପ୍ରତ୍ୟେକ 12 ଗୋଟି ରାଶିମାନଙ୍କ ଉପରେ ରହିଥାଏ। କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିଥାଏ ତ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ କାରଣରୁ ଆମ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ସଦାସର୍ବଦା ନ୍ୟାୟର ସାଥ ଦେଇଥାନ୍ତି। ଯେଉଁମାନେ ଭୁଲ କାମ କରନ୍ତି, ଭୁଲ ରାସ୍ତାରେ ଚାଲନ୍ତି, ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି, ସେଇମାନଙ୍କୁ ହିଁ ଭଗବାନ ଶନିଦେବ ସଦାସର୍ବଦା ଦଣ୍ଡ ଦେଇଥାନ୍ତି ଏବଂ ଭଗବାନ ଶନିଦେବ ସଂସାରରେ ସନ୍ତୁଳିତ ବନେଇ ରଖିଥାନ୍ତି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦକୁ ଗ୍ରହମାନଙ୍କ ମଧ୍ୟରେ ସୃଷ୍ଟି ହେବାକୁ ଯାଉଛି ମହାଶୁଭ ସଂଯୋଗ, ଦିବ୍ୟ ଦୁର୍ଲଭ ମହାଶୁଭ ସଂଯୋଗ, ଯାହାଫଳରେ ଭଗବାନ ଶନିଦେବ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି ଏବଂ ସେମାନଙ୍କ ଜୀବନରେ। ବହୁତ ବଡ଼ ପରିବର୍ତ୍ତନ ହେବା ଆଗକୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଏହି ଶୁଭ ସମୟରେ ଅତ୍ୟନ୍ତ ଶୁଭ ଫଳ ପାଇବା ଆଗକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ରହିବା ଆଗକୁ ଯାଉଛି ଏବଂ ଏହି ରାଶି ବ୍ୟକ୍ତିମାନେ ହେବା ଆଗକୁ ଯାଉଛନ୍ତି ଧନରେ ମାଲାମାଲ। ସେମାନଙ୍କୁ ମିଳିବା ଆଗକୁ ଯାଉଛି ବହୁତ ବଡ଼ ବଡ଼ ଖୁସି ଖବର। ଏହି ରାଶି ବ୍ୟକ୍ତିମାନଙ୍କର ଲଟେରୀ ଲାଗିବା ଆଗକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ରହିବା ଆଗକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମିଳିବା ଆଗକୁ ଯାଉଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ଆଗକୁ ଯାଉଛି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରିବା ଆଗକୁ ଯାଉଛି। ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କୁ ବହୁତ ସାରା ଖୁସି ଖବର ମିଳିବ। ଆପଣଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। ଯେଉଁମାନେ ବିଦେଶରେ ଚାକିରି କରିବାକୁ କିମ୍ବା ପାଠ ପଢ଼ିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଏହି ରାଶି ବ୍ୟକ୍ତିମାନଙ୍କର ଆୟର ବୃଦ୍ଧି ହେବା ଆଗକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ମକର ରାଶି ବ୍ୟକ୍ତିମାନେ, ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ପୂରଣ କରିବା ଆଗକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର ବିଶେଷ କୃପା ମକର ରାଶି ବ୍ୟକ୍ତିମାନଙ୍କ ଉପରେ ରହିବା ଆଗକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବା ଆଗକୁ ଯାଉଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ଆଗକୁ ଯାଉଛି। ଆପଣଙ୍କ ଜୀବନରେ ମିଳିବା ଆଗକୁ ଯାଉଛି ଅପାର ଖୁସି ହିଁ ଖୁସି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବା ଆଗକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁ ମକର ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବା ଆଗକୁ ଯାଉଛି ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବା ଆଗକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣ ଦିନକୁ ଦିନ ଉନ୍ନତି କରିବା ଆଗକୁ ଯାଉଛନ୍ତି ଏବଂ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପାରୁ ଆପଣଙ୍କର ବିଜନେସ୍ କ୍ଷେତ୍ରରେ କରାଯାଇଥିବା ସମସ୍ତ ପ୍ରୟାସ ସଫଳ ହେବା ଆଗକୁ ଯାଉଛି। ରାଶି ବ୍ୟକ୍ତିମାନେ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ଯୋଗ ରହିଛି। ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କଠୁ ଖୁସି ଖବର ମିଳିବା ଆଗକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଯେଉଁ ମକର ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣଙ୍କୁ ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତର ଯୋଗ ରହିଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ସମସ୍ତ ଚେଷ୍ଟାର ଶୁଭ ଫଳ ଆପଣଙ୍କୁ ମିଳିବା ଆଗକୁ ଯାଉଛି। ଯେଉଁ ମେଷ ରାଶି ବ୍ୟକ୍ତିମାନେ ବିଦେଶରେ ଚାକିରି କରିବାକୁ କିମ୍ବା ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବା ଆଗକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ଆଗକୁ ଯାଉଛି। ଦୀର୍ଘ ଦିନରୁ କରୁଥିବା ପରିଶ୍ରମର ଶୁଭ ଫଳ ମିଳିବା ଆଗକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କ ବିଶେଷ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବା ଆଗକୁ ଯାଉଛି, ଯାହାକି ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ବଢ଼ିବା ଆଗକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ। ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବା ଆଗକୁ ଯାଉଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ନାହିଁ, ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବା ଆଗକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବା ଆଗକୁ ଯାଉଛି। ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ଭଗବାନ ଶନିଦେବଙ୍କର ବିଶେଷ କୃପା ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବା ଆଗକୁ ଯାଉଛି, ଯାହାଫଳରେ ଆପଣଙ୍କ ପାଇଁ ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଚାକିରି ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କୁ ଆପଣଙ୍କର ମନପସନ୍ଦର ପ୍ରେମ ମିଳିବା ଆଗକୁ ଯାଉଛି। ଏହି ଶୁଭ ସମୟରେ ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହେବା ଆଗକୁ ଯାଉଛି। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବାର ଯୋଗ ରହିଛି। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବାର ମଧ୍ୟ ଯୋଗ ରହିଛି। ଆପଣ ଯଦି ଏହି ସମୟରେ କୌଣସି ନୂତନ ସୁଯୋଗ ଖୋଜିବେ, ସେହି ସବୁ ସୁଯୋଗ ଆପଣଙ୍କୁ ନିଶ୍ଚିନ୍ତ ଭାବେ ମିଳିବ, ଯାହାଫଳରେ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବ। ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। କ୍ୟାରିୟରରେ ଶୁଭ ଫଳ ମିଳିବାର ମଧ୍ୟ ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭ ମିଳିବାର ଯୋଗ ରହିଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣ ନୂତନ ଯାନବାହନ ଏବଂ ଗୃହ ମଧ୍ୟ କିଣିପାରନ୍ତି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି ଏବଂ ଏହି ଶୁଭ ସମୟରେ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଶୁଭ ଫଳ ଆପଣମାନଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ସାଙ୍ଗସାଥିଙ୍କ ସହିତ ସମ୍ପର୍କ ବଢ଼ିବ। ଏହି ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କ ଜୀବନସାଥୀଙ୍କର ସପୋର୍ଟ ମିଳିବାକୁ ଯାଉଛି। ସମୟ ବହୁତ ଭଲ ରହିଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣ ନିଜେ ହିଁ ଅନୁଭବ କରିବେ, ଭଗବାନ ଶନିଦେବଙ୍କ ବିଶେଷ କୃପାରୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ ଦର୍ଶକ ବନ୍ଧୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ମାନ ସମ୍ମାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଧାର ଉଧାର କର୍ଜରେ ବୁଡ଼ିକି ରହିଥିଲେ, ସେମାନଙ୍କର ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଏହା ସହିତ ଆପଣଙ୍କୁ ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଆପଣଙ୍କ ଜୀବନରେ ଲାଭ ହିଁ ଲାଭ ହେବାକୁ ଯାଉଛି। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ନୂଆ ନୂଆ ସୁଯୋଗ ମିଳିବାକୁ ଯାଉଛି, ଯେଉଁ ସୁଯୋଗ ସାହାଯ୍ୟରେ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନେ, ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରୁ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଆପଣଙ୍କୁ ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଯେଉଁ ଧନୁ ରାଶି ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କ ବିଶେଷ କୃପାରୁ ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ଅପାର ଖୁସିର ପ୍ରାପ୍ତି ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ବହୁତ ବଡ଼ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କୁ ନା କେବଳ ଧନ ଲାଭ ହେବ ତାହା ନୁହେଁ, ଆପଣଙ୍କ ବିଜନେସ୍ରେ ମଧ୍ୟ ବହୁତ ସାରା ଲାଭ ହେବାକୁ ଯାଉଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଯେଉଁମାନେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ନିଶ୍ଚିନ୍ତ ଭାବେ ପୂରଣ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଧନ ଲାଭ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହେବାକୁ ଯାଉଛି। ଯଦି ଆପଣ ପ୍ରେମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାର ଯୋଗ ରହିଛି। ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାର ଲାଭ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତା ପ୍ରାପ୍ତର ଯୋଗ ରହିଛି, ଯାହାଫଳରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସମୟ ବହୁତ ଭଲ ରହିବ। ଭାଗ୍ୟର ସାଥ ମିଳିବ। ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ। ଖୁବ୍ ଶୀଘ୍ର ଆପଣଙ୍କୁ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କୁ ଆୟର ଲାଭ ହେବା ସହିତ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଚାକିରି ମିଳିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବିଦେଶରେ ଚାକିରି କରିବାର ସ୍ୱପ୍ନ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅପାର ଧନର ବର୍ଷା ହେବାକୁ ଯାଉଛି। ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଭଗବାନଙ୍କ ବିଶେଷ କୃପାରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତର ଯୋଗ ରହିଛି। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବାକୁ ଯାଉଛି। ଏହା ଛଡ଼ା ଆପଣଙ୍କୁ ଆପଣଙ୍କ ଜୀବନରେ ଏମିତି କିଛି ନୂଆ ନୂଆ ସୁଯୋଗ ମିଳିବ, ଯେଉଁ ସୁଯୋଗ ସାହାଯ୍ୟରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଏହା ସହିତ ଆପଣଙ୍କୁ ଅନେକ ଧନ ଲାଭ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଗୋଟେ ପଟେ ପରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ଅନ୍ୟପଟେ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ଯୋଗ ରହିଛି। ଭଗବାନ ଶନିଦେବଙ୍କ ବିଶେଷ କୃପାରୁ। ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବାର ମଧ୍ୟ ଯୋଗ ରହିଛି। ଭଗବାନ ଶନିଦେବଙ୍କ ବିଶେଷ କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅପାର ଖୁସିର ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ବଡ଼ ଖୁସି ଖବର। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ ଏବଂ ଅନେକ ଧନ ଲାଭ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ ଆଗକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଖୁସିର ଭଣ୍ଡାର ଆସିବା ଆଗକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବା ଆଗକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ମୀନ ରାଶି ବ୍ୟକ୍ତିମାନଙ୍କର ପରିଶ୍ରମର ଶୁଭ ଫଳ ମିଳିବା ଆଗକୁ ଯାଉଛି। ଏହା ସହିତ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବା ଆଗକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ଦିନକୁ ଦିନ ଆଗକୁ ଆଗକୁ ଯିବାକୁ ଯାଉଛନ୍ତି। ଆପଣଙ୍କ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଚତୁଃପାର୍ଶ୍ୱରୁ ଖୁସି ହିଁ ଖୁସି ଆସିବା ଆଗକୁ ଯାଉଛି। ଏହି ଶୁଭ ସମୟରେ ଫାଇଦା ଉଠାନ୍ତୁ। ଭଗବାନ ଶନିଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପ୍ରମୋସନ୍ ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଏହା ସହିତ ଆପଣ ଯଦି ଚାକିରିର ଖୋଜରେ ଥିଲେ, ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଆପଣଙ୍କ ବେପାରରେ ଦେଖାଯାଉଥିବା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ମୀନ ରାଶି ବ୍ୟକ୍ତିମାନେ, ଆପଣ ଆପଣଙ୍କ ଜୀବନରେ ଏକ ନୂତନ ଖୁସିର ଅନୁଭବ କରିବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ମୀନ ରାଶି ବ୍ୟକ୍ତିମାନେ, ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସପୋର୍ଟ ଦେବାକୁ ଯାଉଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟକୁ କଦାପି ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଭଗବାନ ଶନିଦେବଙ୍କର ବିଶେଷ କୃପାରୁ ବର୍ଷ 2025ରୁ 2048 ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କୁ କ'ଣ ସବୁ ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମାଇ ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ, କିନ୍ତୁ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାରେ ସହାୟକ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ, ହର ହର ମହାଦେବ।